ବାପାଙ୍କ ସାଙ୍ଗରେ ପ୍ରାୟ ଘଣ୍ଟେ ହେଲାଣି ବ୍ୟାଙ୍କରେ ବସିଲିଣି। ଅପେକ୍ଷା କରୁ କରୁ ବିରକ୍ତ ମଧ୍ୟ ଲାଗିଲାଣି। ଯେତେ ବିରକ୍ତ ନିଜ ପାଇଁ ନୁହଁ ବାପାଙ୍କ ପାଇଁ ତାଠାରୁ ଅଧିକ ବିରକ୍ତ ଲାଗୁଥିଲା। ଅପେକ୍ଷା କରିବାର ସୀମା ଟପିଗଲାଣି। ମନେ ମନେ ଏକ ପ୍ରକାର ବାପାଙ୍କୁ ରାଗି କହିଲି, ବାପା ତୁମକୁ ମୁଁ କେତେଥର କହିଲିଣି, ଏଣିକି ଆପଣ ଟିକେ ଅନଲାଇନ୍ରେ ବ୍ୟାଙ୍କିଙ୍ଗ ଶିଖି ନିଅନ୍ତୁ, ଫଳ କିଛି ହେଲାନି। ବାପା କହିଲେ, ଶିଖି କ'ଣ ହେବ। ମୁଁ କହିଲି, ତାହେଲେ ଆପଣ ଘରେ ବସି ଏ ସାମାନ୍ୟ କାମ ନିଜେ କରିପାରନ୍ତେ। କେବଳ ବ୍ୟାଙ୍କ ନୁହେଁ, ସପିଂ ମଧ୍ୟ ଅନଲାଇନ୍ରେ କରିପାରିବେ, ଘରେ ବସି ଡେଲିଭରି ମଧ୍ୟ ପାଇବେ, ଖୁବ୍ ସହଜ। କିନ୍ତୁ ଏଇଟା ମଧ୍ୟ ଆପଣଙ୍କ ଦ୍ୱାରା ହେଲାନି। ବାପା କହିଲେ, ତାହେଲେ ତୁମେ କହିବାକୁ ଚାହୁଁଛ ଏଇଟା ଶିଖିନେଲେ ମୋତେ ଆଉ ଘରୁ ବାହାରିବାକୁ ପଡ଼ନ୍ତାନି, ଆଉ ସମୟ ଅପଚୟ ହୁଅନ୍ତାନି, ଏଇଆ ତ? ହଁ ବାପା, ସେଇଆ। ତାପରେ ବାପା ଯାହା କହିଲେ ତାହା ଶୁଣି ମୁଁ ଏକ ପ୍ରକାର ନିର୍ବାକ ହୋଇଗଲି। ବାପା କହିଲେ, ଆଚ୍ଛା କହିଲୁ, ତୁମେମାନେ ଏତେ ସମୟ ବଞ୍ଚେଇ କ'ଣ ସବୁ କରୁଛ? ସବୁବେଳେ ତ ଦେଖେ ତୁମେମାନେ ତୁମ ଫୋନ୍କୁ ନେଇ ବ୍ୟସ୍ତ ଅଛ। ମନେ ପକାଇ ଟିକିଏ କହିଲ, ଶେଷ ଥର ତୁମେ କେବେ ତୁମ ପିଉସୀଙ୍କ ସାଙ୍ଗରେ କଥା ହୋଇଛ? ଆମ ଘରୁ ମାତ୍ର 10 ହାତ ଦୂରରେ ରହୁଥିବା ନରେନ୍ଦ୍ର କକେଇଙ୍କ ଖବର କେତେଥର ନେଇଛ? ଅଥଚ ତୁମ ନିଜ ପାଖ ଲୋକ ସାଙ୍ଗରେ ଦେଖା କରିବାକୁ 10 ମାଇଲ ଧାଇଁଛ। ବାପା କିଛି ସମୟ ଅପେକ୍ଷା କରି ପୁଣି କହିଲେ, ମୁଁ ଜୀବନରେ କେବେ ସମୟ ବଞ୍ଚାଇବା କଥା ଭାବିନି। ମଣିଷ ଯଦି ମଣିଷର ସୁଖ ଦୁଃଖରେ ଜଣେ ଜଣଙ୍କ ପାଖରେ ଛିଡ଼ା ନ ହୋଇପାରିଲା, ତେବେ ଏଭଳି ସମୟ ସଞ୍ଚୟ କରି ଲାଭ କ'ଣ? ବାପାଙ୍କ ଆଖପାଖରେ ବସିଥିବା ଲୋକେ ଆମ କଥାବାର୍ତ୍ତା ଶୁଣୁଥାନ୍ତୁ, ମୋତେ ଲାଜ ମଧ୍ୟ ଲାଗୁଥିଲା। ପୁଣି ବାପା କହିଲେ, ବ୍ୟାଙ୍କ ଭିତରକୁ ଆସିବା ପରଠୁ ମୋର 4-4 ଜଣ ପୁରୁଣା ବନ୍ଧୁକୁ ଭେଟିଲି, କୁଶଳ ମଙ୍ଗଳ କଥା ପଚାରି ବୁଝିନେଲି। ତୁ ତ ଜାଣୁ ଏ ଘରେ ଏକା, ଘରୁ ବାହାରକୁ ଯାଇପାରିବା ହିଁ ମୋ ପାଇଁ ଆନନ୍ଦର କଥା। ଏବେ ମୋ ହାତରେ ସମୟ ଅଭାବ ନାହିଁ, ମୋ ପାଇଁ ଚିନ୍ତା ଅଚିନ୍ତା ଲୋକଙ୍କ ସାହାଯ୍ୟ ବଡ଼ କଥା। ଡିଭାଇସ୍, ହୋମ୍ ଡେଲିଭରି କ'ଣ ଆଣି ଦେଇପାରିବ? ଆଜି ମୋର ମନେ ପଡ଼ୁଛି 2 ଦିନ ଆଗର କଥା, ମୁଁ ବହୁତ ଅସୁସ୍ଥ ହୋଇପଡ଼ିଥାଏ। ତୁମର ମନେ ଥିବ, ମୁଁ ଯେଉଁ ଦୋକାନରୁ ସଉଦା ଆଣୁଥାଏ ସେ ମୋତେ ଦେଖିବାକୁ ଆସିଥିଲେ, ମୋ ପାଖରେ ବସି ମୋ ମଥାରେ ହାତ ବୁଲାଇଥିଲେ, ତାଙ୍କ 2 ଆଖି ଲୋତକରେ ଭରି ଯାଇଥିଲା। ତୋର ଡିଭାଇସ୍ ଅଧିକରୁ ଅଧିକ ଖଣ୍ଡେ ଇମେଲ୍ ପଠାଇ ପାରିଥାନ୍ତା ସିନା, ହେଲେ ତାର କଠିନ ଯାନ୍ତ୍ରିକ କରସ୍ପର୍ଶ ମୋ ହୃଦୟରେ ଶୀତଳତା ଆଣିପାରିନଥାନ୍ତା। ଆଖିର ଲୁହ ପୋଛି ପାରୁଥିବା ଏଭଳି କୌଣସି ଡିଭାଇସ୍ ଉଦ୍ଭାବନ ହୋଇପାରିଛି କି? ଆଜି ମର୍ଣ୍ଣିଂ ୱାକ୍ରେ ଯାଇ ତୁମ ମା' ପଡ଼ିଗଲେ, କିଏ ଘରକୁ ଆଣି ଛାଡ଼ିଗଲା ତାଙ୍କୁ? ଅନଲାଇନ୍ କେବଳ ଲୋକଙ୍କ ଏକାଉଣ୍ଟ ଚିହ୍ନେ, ସିଏ ତ ମଣିଷ ଚିହ୍ନିପାରେନି ନା। ଲୋକଙ୍କ ଠିକଣା ଠାବ କରି ଡେଲିଭରି ଦିଏ, ହେଲେ ରାସ୍ତା କଡ଼ରେ ପଡ଼ିଥିବା ଲୋକର ଠିକଣା କ'ଣ ତାକୁ ଜଣା ଅଛି? ଯେଉଁ ଲୋକଟି ମୋର ବିପଦ ବେଳେ ମୋ ସେଜ କଡ଼ରେ ଆସି ବସିଲା, ଯିଏ ତୁମ ମାଆଙ୍କୁ ଘରେ ଛାଡ଼ି ଦେଇଗଲା, ସେମାନଙ୍କୁ ଦୈନନ୍ଦିନ ବିଭିନ୍ନ ପ୍ରୟୋଜନରେ ଅନ୍ୟକୁ ଜାଣିଛୁ ଚିହ୍ନିଛୁ, ଏସବୁ କ'ଣ ଅନଲାଇନ୍ରେ ସମ୍ଭବ? ତେବେ ମଣିଷ ହ୍ୟୁମେନ୍ ଟାଚ୍ କେଉଁଠୁ ପାଇବେ କହିଲ? ତେଣୁ ପଡ଼ିଶା ଘର ଲୋକ ମରି ପଚି ସଢ଼ି ଦୁର୍ଗନ୍ଧ ହେବା ପରେ ଯାଇ ମ୍ୟୁନିସିପାଲିଟିକୁ ଖବର ଦିଆଯାଏ। ଏଇ ବଡ଼ ବଡ଼ ଆପାର୍ଟମେଣ୍ଟ ଗୁଡ଼ିକ ଆମକୁ ସତରେ କ'ଣ ଏପାର୍ଟ କରିଦେଇଛନ୍ତି? ତୁମେ ଏଇ ବ୍ୟାଙ୍କରେ ଯେଉଁ କ୍ୟାସିୟରକୁ ଦେଖୁଛ, ତୁମେ ତାଙ୍କୁ କେବଳ କ୍ୟାସିୟର ଭାବରେ ଜାଣିଛ, ସେଲ୍ସମ୍ୟାନ୍କୁ କେବଳ ସେଲ୍ସମ୍ୟାନ୍ ଆଖିରେ ଦେଖି ଶିଖିଛ। କିନ୍ତୁ ମୁଁ ଏମାନଙ୍କୁ ସୁଖ ଦୁଃଖର ଅନୁଭୂତି ମଧ୍ୟରେ ରକ୍ତ ମାଂସରେ ଗଡ଼ା ଜଣେ ମଣିଷକୁ ଦେଖୁଛି, ତାର 2 ଆଖି ଦେଖିଛି, ମୁହଁର ଭାଷା ଦେଖୁଛି, ହୃଦୟର କ୍ରନ୍ଦନ ଦେଖୁଛି, ଘରକୁ ଫେରିବାର ବ୍ୟଗ୍ରତା ଦେଖୁଛି। ମଣିଷ ମଣିଷ ମଧ୍ୟରେ ଏହି ଅଳ୍ପ ସମୟର ଦେଖା ସାକ୍ଷାତ ସେମାନଙ୍କ ମଧ୍ୟରେ ଏକ ପ୍ରକାର ବନ୍ଧନ ସୃଷ୍ଟି କରେ। ଅନଲାଇନ୍ କେବଳ ସର୍ଭିସ୍ ଦେଇପାରେ, ବନ୍ଧନ ଦେଇପାରେ ନା। ମୁଁ ବାପାଙ୍କୁ ପଚାରିଲି, ବାପା ତେବେ କ'ଣ ଟେକ୍ନୋଲୋଜି ଖରାପ? ବାପା କହିଲେ, ଟେକ୍ନୋଲୋଜି ଖରାପ ନୁହେଁ, ଏହାଦ୍ୱାରା ଅନେକ କିଛି ସହଜ ହୋଇଛି ଯାହା ଆମ ସମୟରେ ନଥିଲା। ଆଜିର ଭିଡ଼ିଓ କଲ୍ ଜରିଆରେ ଲକ୍ଷ ଲକ୍ଷ ପିଲା ପାଠ ପଢ଼ୁଛନ୍ତି, କେତେ କିଛି ନୂଆ କଥା ଜାଣୁଛନ୍ତି, ଏସବୁ ତ ଟେକ୍ନୋଲୋଜିର ଉପହାର। ହେଲେ ଟେକ୍ନୋଲୋଜି ନିଶାଟା ବେଶୀ ଖରାପ, ସ୍କ୍ରିନ୍ ଏଡିକ୍ସନ୍ ଡ୍ରଗ୍ ଏଡିକ୍ସନ୍ ତୁଳନାରେ କମ୍ କ୍ଷତିକାରକ ନୁହଁ। ଆମକୁ ମନେ ରଖିବାକୁ ହେବ, ଡିଭାଇସ୍ ଯେପରି ମାନବିକ ସତ୍ତାର ମୃତ୍ୟୁ ନ ଘଟାଏ, ଆଉ ଆମେ ଯେପରି ଟେକ୍ନୋଲୋଜିର ଦାସରେ ପରିଣତ ନ ହେଉ। ମଣିଷ ନାନା ପ୍ରକାର ଡିଭାଇସ୍ ବ୍ୟବହାର କରୁ, ହେଲେ ତା ସହିତ ମଣିଷ ସମ୍ପର୍କ ମଧ୍ୟ ଗଢ଼ି ତୋଳୁ। କିନ୍ତୁ ଏହା ଭୟଙ୍କର ସତ୍ୟ ଯେ ଏବେ ଆମେ ମଣିଷକୁ ବ୍ୟବହାର କରୁ ଆଉ ଡିଭାଇସ୍ ସାଙ୍ଗରେ ସମ୍ପର୍କ ଗଢ଼ୁ। ବିଡ଼ମ୍ବନା କ'ଣ ଜାଣିଛ? ଆଜି ମଣିଷ ବିଛଣା ଛାଡ଼ିବା ପରେ ନିଜକୁ ସନ୍ତାନର ମୁହଁ ଦେଖିବା ପୂର୍ବରୁ ସ୍କ୍ରିନ୍ ଦେଖିବା ପସନ୍ଦ କରୁଛି।
आमर एक प्रकार मनोवृत्ति को साइंटिफिक रिसर्च इंस्टीट्यूट भयंकर मानसिक रोग बोली घोषणा करी। किसी दिन पूर्व ख्यातनामा बॉलीवुड गायिका श्रीमती आशा भोसले गोटे फोटो पोस्ट करी कैप्शन रे लिखिछन्ति, मो चारिआड़े केते मनीष भिड़ किंतु कथा हेबा पई जणे हेले मनीष नाही, कारण समस्त हाथ में खंडे खंडे डिवाइस। बापा गोटे दीर्घनिश्वास छाड़ी कहले, जाने ना मोर ज्ञान और धारणा ठीक कि भूल, हेले मोर दृढ़ विश्वास आजिकार पीढ़ी कौन से पण्यर लोग सहित जी सुपरिचित निज ज्ञाति कुटुंब और परिचित चेहरा सहित से अपरिचित। मो मतरे जिते दूर संभव मनीष सहित संपर्क गोड़ तोलवा उचित, डिवाइस सांगर नुह, टेक्नोलोजी जीवन नुह। इतिमदे देखिली बापा मऊसा संबोधन कर कई जन पार्टी कर डाकिले, बापा काउंटर आड़ को जाउछंती। प्रथम थर मु बुझिली जणे मनीष आ जणे मनीष डाकरे आगे जाउछंती। मु बापा को ऑनलाइन शिक्षा देबा को चाहूतली आ बापा मते लाइफ लाइन कौन शिक्षा देदेले। एमिती हृदयस्पर्शी कहानी शुणापी आम चैनल को लाइक सब्सक्राइब कमेंट करूँ। ब्यूरो रिपोर्ट A1 ओडिया। टेन्थ बोर्ड पास करी भल कलेज पाठ पढ़ा चाहते कि तेरे आज ही आसतु TSG गुरुकुल, जो मेधावी छात्र छात्री मानक प्लस टू पाठ पढ़ा सह कैरियर कोचिंग और हॉस्टल सुविधा मिलू मसक मात्र 5,999 टकर। TSG गुरुकुल, गोठपाटना, भुवनेश्वर।